ନଟବର ଖୁଣ୍ଟିଆଙ୍କ ଲେଖାକୁ ନେଇ କମ୍ପନ। ଇତିହାସର ଗୋବିନ୍ଦ ବିଦ୍ୟାଧରଙ୍କ ଚରିତ୍ରକୁ ମନେ ପକାଇ ଲେଖିଛନ୍ତି କଟୁ ସତ। ଗୋଦାବରିଶଙ୍କ ଲେଖାର ଅବତାରଣା କରି ଓଡ଼ିଆ ଜାତିକୁ ଦେଇଛନ୍ତି ଆହ୍ୱାନ। ନଟବରଙ୍କ ଲେଖାକୁ ନେଇ ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ କଙ୍କାଳ ଆଜି ଉଠୁ ଗତ ଗୌରବ ମୃତ ଗୌରବ ରାଜି। ଗୋଦାବରିଶ ମହାପାତ୍ରଙ୍କ ଏ କାଳଜୟୀ ପଦକୁ ଉଦ୍ଧୃତ କରି ନଟବର ଲେଖିଛନ୍ତି, ଇତିହାସର ପୁନରାବୃତ୍ତି ହେବ ନାହିଁ କି ଗୋବିନ୍ଦ ବିଦ୍ୟାଧରର ଆକାଂକ୍ଷା ପୂରଣ ହେବ ନାହିଁ। ତେବେ ଗୋବିନ୍ଦ ବିଦ୍ୟାଧର କିଏ ତାହା ଜାଣିବା ଆଗରୁ ଆପଣ ନଟବରଙ୍କ ଏ ଲେଖା ଉପରେ ଆଉ ଥରେ ନଜର ପକାନ୍ତୁ। ଓଡ଼ିଶାବାସୀ ଆଜି ପ୍ରତାପ ରୁଦ୍ରଦେବଙ୍କ ସମୟ ପରି ଆକ୍ରମଣାତ୍ମକ ମାନସିକତା ହରାଇଲା ପରି ଅନୁଭବ ହେଲାଣି ବୋଲି ଲେଖିଛନ୍ତି ନଟବର। ନହେଲେ ଏକ ଗଣତାନ୍ତ୍ରିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ କ୍ଷମତା ଦେଇ ରାଜ୍ୟସାରା ହେଲିକପ୍ଟର ଅସାମ୍ବିଧାନିକ ଭାବେ ବୁଲାଇ ଲୋକଙ୍କ ହାରି ଗୁହାରି ଶୁଣାଇବାକୁ ପଠାଉନଥାନ୍ତେ। ଓଡ଼ିଶାବାସୀଙ୍କୁ ପ୍ରଶ୍ନ ପଚାରି ନଟବର ଲେଖିଛନ୍ତି, କ'ଣ ଭାବୁଛନ୍ତି ପଛଦ୍ୱାର ଦେଇ ଏବେ କିଏ ଜଣେ ଗୋବିନ୍ଦ ବିଦ୍ୟାଧର ଆସିବେ ଆଉ ଓଡ଼ିଶା ଲୋକେ ତାଙ୍କୁ ସ୍ୱାଗତ କରିବେ ନା କଦାପି ତାହା ହେବ ନାହିଁ। ମଧୁବାବୁଙ୍କ ତ୍ୟାଗ ପାଣିରେ ଭାସିଯିବ ନାହିଁ, ଓଡ଼ିଆ ଜାତି ଠିକ୍ ସମୟରେ ଜବାବ ଦେବ। ଯଦି ନଥାନ୍ତେ କିଏ ନା ମଧୁବାବୁ ଆମେ ପାଇଥାନ୍ତୁ କି? ତାଙ୍କର ପରିଶ୍ରମ ବୃଥା ଯିବନି। ଯାହାକୁ ଆପଣ କହୁଛନ୍ତି ସେ ଭିକ୍ଷମ ଠିଆ ହେଉଛି, ତାକୁ ଭୋଟ ଦେଉଛନ୍ତି, ସେଇ ଲୋକ ଯଦି ବୁଝାଇ ଦିଆଯିବ, ଆପଣମାନେ ବୁଝାଇ ଦେଇପାରିବେ, ତାହେଲେ ସେଇ ଲୋକ ମଧ୍ୟ ଉଠିବେ, ପ୍ରକୃତ ନ୍ୟାୟ କ'ଣ ଅନ୍ୟାୟ କ'ଣ ବୁଝିବେ। କାଞ୍ଚି ବିଜୟ ପୁରୁଷୋତ୍ତମ ଦେବଙ୍କ ପୁଅ ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର। 1497ରୁ 1538 ଯାଏ ସେ ଶାସନ କରିଥିଲେ। ତେବେ ଶାସନର ଶେଷ ସମୟରେ ଲୋକେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ନାମ ସଂକୀର୍ତ୍ତନରେ ମାତିଲେ, ନିଜ ଆକ୍ରମଣାତ୍ମକ ଭାବ ହରାଇଲେ। ଆଉ ଠିକ୍ ଏତିକି ବେଳେ ପ୍ରତାପ ରୁଦ୍ରଦେବଙ୍କର ଦୁଇ ପୁଅଙ୍କୁ ହତ୍ୟା କରି ସିଂହାସନ ଦଖଲ କରିଥିଲେ ଗୋବିନ୍ଦ ବିଦ୍ୟାଧର। ଏବେ ଠିକ୍ ସେମିତି ଗାଁ ଗାଁରେ ମନ୍ଦିର ପାଇଁ ଶହ ଶହ କୋଟି ଖର୍ଚ୍ଚ କରି ସରଳ ଓଡ଼ିଆଙ୍କୁ ଭୁଆଁ ବୁଲାଇ ଭୋଟ ନେବାର ଫନ୍ଦି କରାଯାଉଛି ବୋଲି ଲେଖିଛନ୍ତି ନଟବର। କିଛି ତଥ୍ୟ ଦେଇ ଲେଖିଛନ୍ତି, ଗାଁ ଗାଁରେ ମଦ ଓ ଗଞ୍ଜେଇକୁ ଆୟୁଧ କରି ସରକାର ଏବେ ଅବକାରୀ ରାଜସ୍ୱ 8968 କୋଟି ପାଉଛନ୍ତି। 2001-2002ରେ ଏହା ମାତ୍ର 197 କୋଟି ଥିଲା। 2015-16ରେ ଚାଷୀର ମାସିକ ଆୟ 7731 ଟଙ୍କା ଥିବାବେଳେ 2018-2019ରେ ଏହା କମି 5112ରେ ସୀମିତ ଅଛି। ଆଦିବାସୀ ବହୁଳ ଜିଲ୍ଲାରେ 45% ଲୋକେ ଗରିବ। ତମେ ଏମ୍ପାୱାର କରିବ ଜଣେ ତମର ସଚିବକୁ, ମୁଁ ମନେ କଲା ଠିକ୍ ଯେମିତି ସିଏ ଥିଲେ ରଜା ପଥିଲେ ତମ ଯେଉଁ ଆକୁ ଦେଲେ ଦେଲେ ଇଏ ସେମିତି ଜଣେ ସଚିବ ସଚିବ ସିଏ ସେ ଏକ୍ଜିକ୍ୟୁଟିଭ ଆଉ ଗୋଟେ ଜୁଡ଼ିସିଆରି, ଗୋଟେ ହେଲା ଯେଉଁ ବ୍ୟବସ୍ଥାପକ, ତାଙ୍କୁ ପାୱାର ଦେଲ, ସିଏ ବୁଲୁଛନ୍ତି, ସେ ଘରେ ବୁଲୁଛନ୍ତି ବୁଲୁଛନ୍ତି ମୋତେ ଭାରି ବାଧିଲା। ନଟବରଙ୍କ ଏ ଲେଖାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା ପ୍ରକଟ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଏହି ଲେଖା ପଢ଼ିବା ପରେ ମନକୁ ଆସୁଛି ଏହା କେତେ ଠିକ୍ ଓ ବର୍ତ୍ତମାନ ସମୟରେ କେତେ ପ୍ରାସଙ୍ଗିକ। ନଟବରଙ୍କ ଲେଖାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟର ଅଜବ ଶାସନ ଚାଲିଛି ବୋଲି କହିଛନ୍ତି ବିରୋଧୀ। ଗୋବିନ୍ଦ ବିଦ୍ୟାଧର ନାଁରେ ଜଣେ ବ୍ୟକ୍ତି ସେ ଆଜି ସମ୍ପୂର୍ଣ୍ଣ ଶାସକ ଚଲାଉଛି, ତେଣୁ ଏ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି ପାଇଁ ଅତ୍ୟନ୍ତ ଘୃଣ୍ୟ ସମୟ ଆସିଛି ଏବଂ ସେ କଥାକୁ ଓଡ଼ିଶା ସାମ୍ନାରେ ଏବଂ ଦେଶ ସାମ୍ନାରେ ଅତ୍ୟନ୍ତ ଚମତ୍କାର ଭାବରେ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ରଖିଛନ୍ତି। କ'ଣ ଶାସନ ଚାଲିଛି ନା କ'ଣ ଚାଲିଛି? ଶାସନ ତ କାହିଁ ଚାଲିଲା ଭଳିଆ ଦୁଶୁନି ମୋତେ, ଶାସନ ଚାଲିନି। ତୁମର ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ର ଇତିହାସ ନିନ୍ଦା କରୁଛି, ଇତିହାସ ଲେଖୁଛି, ଶାସନ ଚାଲିଛି, ଶାସନ ନାହିଁ ପରାଶାସନ ଚାଲିଛି। ଆଜି ରାଜ୍ୟରେ ଯେତେ ଡେଭଲପ୍ ହେଉଛି ତାହା ତ ଆମେ କଳ୍ପନା କରିପାରିବାନି। ସବୁ କ୍ଷେତ୍ରରେ ଡେଭଲପ୍ ହେଉଛି। କେଉଁ ବୁଦ୍ଧିଜୀବୀମାନେ କହୁଛନ୍ତି ତାଙ୍କର ମତାମତ, ସେ ବୁଦ୍ଧିଜୀବୀ ରଖୁଛନ୍ତି, ମତାମତ ରଖିବାର ତ କିଛି ମନା ନାହିଁ, କିନ୍ତୁ ଲୋକ ପ୍ରାକ୍ଟିକାଲି ତ ସୁବିଧା ସୁଯୋଗ ପାଉଛନ୍ତି ସବୁ ଦୃଷ୍ଟିରୁ। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କର ମହିଳାଙ୍କ ସହ ଫଟୋକୁ ନେଇ ନଟବର ଲେଖିଛନ୍ତି, ଏହା ଦେଖି ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ପଡ଼ୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।